ମାନେ ସେ ଦଶମ ପାସ୍ ହବ ତାକୁ ଭଲ ପାଇଯିବ ଆଉ। ବାପା ବୋଉ ସାଙ୍ଗରେ କଥାବାର୍ତ୍ତା କରିକି ଆମେ ମୁଁ ମୋ ବାପା ବୋଉକୁ ନେଇକି ଯିବି, ତାଙ୍କ ଘରେ ଚାରିଟା ଚେୟାର ପଡ଼ିବ, ପାଞ୍ଚଟା ଚେୟାର, ମୁଁ ବସିବି, ମୋ ବୋଉ ବସିବ, ମୋ ବାପା ବସିବ, ତାଙ୍କ ବୋଉ ବସିବ, ତାଙ୍କ ବାପା ବସିବ, ତାଙ୍କ ଝିଅ ବସିବ, ଛଅଟା ଚେୟାର, ତିନି ତିନି ଜଣ ବସିକି ଫାଇନାଲ କରିବ। ମୁଁ ତମ ଝିଅକୁ ଭଲ ପାଉଛି ଆଉ ତମର ଟଙ୍କା କେତେ ଦଉଛ ଦିଅ, ଡିମାଇଟ ଭୋଜିରେ କେତେ ଟଙ୍କା ଲାଗିବ, ହଜାର ଲୋକ ପାଇଁ ସେ ଅନୁସାରେ ଲକ୍ଷେ ଟଙ୍କା ଦବ, ଆଉ ଫୁଲମାଳ ପକେଇ ବାହାଘର ଦବ ଆଉ। ଝିଅ ଶାଢ଼ୀ ପିନ୍ଧିବ ନା ନାଇଁ? ଝିଅ ଶାଢ଼ୀ ପିନ୍ଧିବନି, ବାହାହେଲା ପରେ ଲୁଗା ପିନ୍ଧିବା ତମେ ଶିଖେଇ ଦବ, ଆଉ ବ୍ଲାଉଜ କେମିତି ପିନ୍ଧା ହବ ସବୁ ଶିଖେଇ, ବ୍ଲାଉଜ ପିନ୍ଧାବି ତାହେଲେ ଭଲ ଶିଖେଇବା, ଛାୟା ସିନେମା ପିନ୍ଧେଇଦେବି, ଛାୟା ବି ଶିଖେଇଦେବ, ଚଢ଼ି ତ ପିନ୍ଧା ଆଗରୁ ଶିଖିଥିବ ଆଉ।